ଅତି ଦୁର୍ଭାଗ୍ୟଜନକ କଥା। ବହୁ ବର୍ଷ ହେଲାଣି ଏଇଠି କବିସୂର୍ଯ୍ୟନଗର ବ୍ଲକରେ ନଅଟି ଯାକ ପଞ୍ଚାୟତରେ ସୋସାଇଟି ସୁରୁଖୁରୁ ଭାବରେ, ଆପଣମାନେ ଦେଖିଥିବେ, ତଳ ଦିନରେ କେବେ ମଧ୍ୟ ଅନ୍ୟ କୌଣସି ଜାଗାରେ ବି କମ୍ପ୍ଲେନ୍ ହେଇଥିବ, କିନ୍ତୁ କବିସୂର୍ଯ୍ୟନଗର ବ୍ଲକରେ ଜମା କମ୍ପ୍ଲେନ୍ ହୋଇନଥାଏ ଏବଂ ଠିକ୍ ଟାଇମ୍ରେ ତାଙ୍କର ସବୁବେଳେ ଷ୍ଟାର୍ଟ ହେଇଥାଏ ପେଡ଼ି ପ୍ରୋକ୍ୟୁରମେଣ୍ଟ। ଅତି ଦୁର୍ଭାଗ୍ୟଜନକ କଥା, ଏଇ ବର୍ଷ ଏତେ ଡେରି ହେଲାଣି ଆଉ ସୋସାଇଟିକୁ କାଟି ଦେଇକି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସଂସ୍ଥା, ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ କାଟିକି ଯଦି ଦିଆହେଇଥାନ୍ତା, ଆଗରୁ ଦିଆହେଇଥାନ୍ତା, ସିଏ ଭିନ୍ନ କଥା। ଏସ୍ଏଚଜି ମା ମାନେ ମଧ୍ୟ କରିଛନ୍ତି, ସେମାନଙ୍କର କଥା ଭିନ୍ନ କଥା ଥିଲା। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥାକୁ କାଟି ଦେଇକିରି ଏସ୍ଏଚଜିକୁ ଦେବା କେତେ ଦୂର ଯୁକ୍ତିଯୁକ୍ତ? ତାପରେ ଏ କେବଳ ଏ ନଅଟା ପଞ୍ଚାୟତର ହିଁ ଏ ଘଟଣା ଘଟିଛି। ମୁଁ ବିଡ଼ିଓଙ୍କୁ, ଆଜି ବ୍ଲକର ସବୁ ଚାଷୀ ଭାଇମାନେ ଆସିଛନ୍ତି, ସମସ୍ତଙ୍କ ସହିତ ଆମେ ସମବେଦନା ଜଣାଉଛୁ ଏବଂ ଉଚିତ ମାନ୍ୟ ଯେଉଁଟା କଟନୀ ଛଟନୀ ନାଁରେ ବିଭିନ୍ନ ବ୍ୟବସ୍ଥା କରିକିରି ଯେଉଁ 50 କିଲିଆ ଅଖାରେ ଆଣିବ, ବିଭିନ୍ନ ଗାଇଡ଼ଲାଇନ୍ ଇଏ ଇମ୍ପୋଜ୍ କରୁଛନ୍ତି ଚାଷୀଙ୍କ ଉପରେ, ଯାହାଦ୍ୱାରା କି ଯେଉଁ ସବସିଡ଼ି କଥା ଦେଉଛନ୍ତି, ଇନପୁଟ୍ ସବସିଡ଼ି କଥା କହୁଛନ୍ତି, ସେଭଳିଆ କୌଣସି ପ୍ରକାର ବ୍ୟବସ୍ଥା ଚାଷୀ ବେନିଫିଟ୍ ପାଇପାରୁନାହାନ୍ତି। ମୋର ଦାବି ରହିବ, ଆମେ ଚାଷୀମାନଙ୍କ ସହିତ ଅଛୁ, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ସୋସାଇଟିକୁ ଦେଇକି କାର୍ଯ୍ୟ କରାଯାଉ। ଆପଣଙ୍କୁ କହିଲି ପ୍ରଥମ କଥା ଯେ ଇଏ ସୋସାଇଟି ହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ। ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ ବାହାର କରିକି ଆମେ ଏ ସମୟରେ ଏତେ ଲେଟ୍ରେ କାହାକୁ ଦେବାର କିଛି ଆବଶ୍ୟକତା ତ ନାହିଁ। ଯଦି ଗଭର୍ଣ୍ଣମେଣ୍ଟର ଇଏକୁ ବାହାର କରିବାର ଥିଲା, ବହୁତ ଯେତେବେଳେ ଏସ୍ଏଚଜି ମାନଙ୍କୁ ଦିଆଯାଉ, ସେତେବେଳେ ଦିଆ ହେଇପାରିଥାନ୍ତା। କିନ୍ତୁ ଆଜି ଯେତେବେଳେ ସୋସାଇଟି ମାନେ ସମ୍ପୂର୍ଣ୍ଣ ଭାବରେ ସଶକ୍ତ ଅଛନ୍ତି ଆଉ କାର୍ଯ୍ୟ ତୁଲେଇ ଆସିଛନ୍ତି, ଆଜି କାହିଁକି ସୋସାଇଟିକୁ ବାହାର କରାଯିବ? ସୋସାଇଟି ହେଉଛି part and parcel of government। ତେଣୁ ଗଭର୍ଣ୍ଣମେଣ୍ଟ ନିଜେ ଗଭର୍ଣ୍ଣମେଣ୍ଟର, ଏଇ ଗଭର୍ଣ୍ଣମେଣ୍ଟର ନିଜ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଉପରେ ବିଶ୍ୱାସ ନାହିଁ କି? ତେଣୁ ସୋସାଇଟିକୁ ଯେମିତି ଦେଇକିରି କରୁଛନ୍ତି, ସେଇ ସୋସାଇଟିକୁ ଦ୍ୱାରା ହିଁ କାର୍ଯ୍ୟକାରୀ କରାଯାଉ। ଚାଷୀମାନଙ୍କୁ ଯେଉଁ କଟନୀ ଛଟନୀ ନାଁରେ ନିର୍ଯାତନା ଦିଆଯାଉଛି, କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଯେଉଁ ଉଚିତ ମୂଲ୍ୟ କଥା କହିଥିଲେ, ଇନପୁଟ୍ ସବସିଡ଼ି, କାହିଁକି ନା କଟନୀ ଛଟନୀ ବହୁତ କାଟିକି ଯେତେବେଳେ ଦେଉଛନ୍ତି, ବହୁତ ଧାନ ନଷ୍ଟ ହେଉଛି ଏବଂ ଯେଉଁ ଇନପୁଟ୍ ସବସିଡ଼ି ପାଉଛନ୍ତି, ତାହା ଯୁକ୍ତିଯୁକ୍ତ ହୋଇପାରୁନାହିଁ ଚାଷୀମାନଙ୍କୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଯେଉଁ କମିଟମେଣ୍ଟ ଥିଲା, 3100, 2300 ଟଙ୍କା ପ୍ଲସ୍ 800 ଟଙ୍କାର ଇନପୁଟ୍ ସବସିଡ଼ି, ତାକୁ ସମ୍ପୂର୍ଣ୍ଣ ରୂପରେ ଚାଷୀ ଯେମିତି ପାଇବେ, ଆମେ ଚାଷୀମାନଙ୍କର ସୁବିଧା ପାଇଁ ଦାବି କରୁଛୁ।